ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ଓଡ଼ିଆ ଭାରି ବଢ଼ିଆ ପରିବାର ତରଫରୁ ବାଗଲପୁର 22 ମୌଜା ଜଗତସିଂହପୁରଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ ସଭାରେ ବାଗଲପୁର ପଞ୍ଚାୟତ ସରପଞ୍ଚ ମହାଶୟା ଶ୍ରୀମତୀ ନିବେଦିତା ମାନିଆ ଆସି ବୃକ୍ଷରୋପଣ ଶୁଭାରମ୍ଭ କରିବା ସହ ଆମେ ଓଡ଼ିଆ ଭାରି ବଢ଼ିଆ ପରିବାରର ସଦସ୍ୟମାନଙ୍କୁ ଉତ୍ସାହିତ କରିଛନ୍ତି। ଏଠାରେ ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସଭାରେ ଜଗତସିଂହପୁର ଜିଲ୍ଲାର ଛାତ୍ର ଯୁବ କଂଗ୍ରେସର ଯୁବ ସମ୍ପାଦକ ସୁମିତ ରୟ, ଶ୍ରୀ ଜଗନ୍ନାଥ ସମାଜ ସେବାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପ୍ରହରାଜ ଓ ଦୀପକ ସାହୁ, ବାଉରୀ ବନ୍ଧୁ ପରିଡ଼ା ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆରମ୍ଭ କରି ଏଥିରେ ସାମିଲ ଥିବା ପ୍ରତ୍ୟେକ ସଦସ୍ୟଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆମେ ଓଡ଼ିଆ ଭାରି ବଢ଼ିଆ ପରିବାରର ଅଧ୍ୟକ୍ଷ ଜ୍ୟୋତିର୍ବିଦ ଶ୍ରୀ ଜଗନ୍ନାଥ ଆଚାର୍ଯ୍ୟ ଏବଂ ପରିଚାଳକ ଅମିତ କୁମାର ଗଚ୍ଛାୟତ, ପରିବାରର ସକ୍ରିୟ ସଦସ୍ୟ ସତ୍ୟବ୍ରତ ସାହୁ, ଯାହାଙ୍କ ଅବଦାନ ଅତୁଳନୀୟ, ତାଙ୍କ ସହ ସୁରଜ ଓଝା, ଅଜିତ ସାହୁ, ରାକେଶ ବେହେରା, ବିଶ୍ୱରଞ୍ଜନ ସାହୁ, ରିତେଶ ଦାସ, ବିକାଶ ଭୋଇ, ଦେବାଶିଷ ମହାପାତ୍ର, ପ୍ରୀତି ରଞ୍ଜନ ଶତପଥୀ, ଅନନ୍ତ ମଲ୍ଲିକ ସଦସ୍ୟଙ୍କ ସହ ଉକ୍ତ ଗ୍ରାମର ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ସାମାଜିକ ଦୂରତା ରକ୍ଷା କରି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। 500 ବୃକ୍ଷରୋପଣ କରାଯାଇଥିବା ବେଳେ 200 ଚାରା ବଣ୍ଟନ କରାଯାଇଥିଲା। ଗୋଟିଏ ବ୍ୟକ୍ତି ଗୋଟିଏ ଗଛ କାର୍ଯ୍ୟକ୍ରମର ସଫଳ ଭାବେ ଶେଷ ହୋଇଛି। ବୃକ୍ଷରୋପଣ କରିବାର ଉଦ୍ଦେଶ୍ୟ ମୃତ୍ତିକା କ୍ଷୟରୁ ଅବସାନ, ଅମ୍ଳଜାନର ମାତ୍ରାକୁ ବୃଦ୍ଧି କରିବା ତଥା ବିଶ୍ୱ ତାପାୟନ ରୋକିବା ଓ ପୃଥିବୀକୁ ଧ୍ୱଂସାଭିମୁଖୀରୁ ବଞ୍ଚେଇବା, ପ୍ରାକୃତିକ ଦୁର୍ବିପାକରୁ ରକ୍ଷା କରିବା ମୂଳ ଲକ୍ଷ୍ୟ ଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।